ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସିଧୁ କଜଳ ପତିଆ ବନ୍ଧୁ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ। ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ। ଆଉ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମୁଁ ସେଠି ପ୍ରତିଦିନ ଫନି ରିଲ୍ସ ପୋଷ୍ଟ କରେ, ଯାଇ ଚେକ୍ ଆଉଟ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। चलो भाई। ଦିନେ ଗୋଟେ ସେଲ୍ସମ୍ୟାନ୍ ଗୋଟେ ସ୍ତ୍ରୀ ଲୋକର ଘରକୁ ଗଲା। ସେ ସ୍ତ୍ରୀ ଲୋକର କବାଟ ବାଡ଼େଇଲା। ସେ ସ୍ତ୍ରୀ ଲୋକ ଆସି କବାଟ ଖୋଲି ଠିଆ ହେଲେ। ସେ ସେଲ୍ସମ୍ୟାନ୍ କହୁଛି, "ମ୍ୟାଡ଼ାମ୍, ମୋ ପାଖରେ ଗୋଟେ ଏମିତି ବହି ଅଛି, ଯେଉଁଥିରେ କି ସମସ୍ତଙ୍କ ହଜବେଣ୍ଡ ସକାଳୁ ବାହାରେ ରହିବା ପର୍ଯ୍ୟନ୍ତ, ଲେଟ୍ ନାଇଟ୍ରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ସବୁ ବାହାନା କହନ୍ତି, ସେ ସବୁ ପ୍ରକାର ବାହାନା ଆପଣ ଏ ବହିରେ ପାଇଯିବେ।" ସେ ସ୍ତ୍ରୀ ଲୋକ କହୁଛି, "ତ ମୋର ଏ ବହିରେ କାମ କ'ଣ?" ସେ ସେଲ୍ସମ୍ୟାନ୍ କହୁଛି, "ନାଇଁ ମ୍ୟାଡ଼ାମ୍, କିଛି କାମ ନାହିଁ ଯେ, ଆକ୍ଚୁଆଲି ଆପଣଙ୍କ ହଜବେଣ୍ଡ ମୋଠୁ ଗୋଟେ ଏଇ ବହିର କପି ନେଇଗଲେ, କାଳେ ଆପଣଙ୍କୁ ଆଗକୁ ଦରକାର ପଡ଼ିବ।" "ଏ, ଦରକାର ନାହିଁ, ମୁଁ ଯାଉଛି।" ସେ ସ୍ତ୍ରୀ ଲୋକ କହିଲେ, "ନାଇଁ, ନାଇଁ, ନାଇଁ, ରୁହ ରୁହ, ନିଅ ପଇସା ନିଅ, ମୋତେ ବହିଟା ଦିଅ।" ଆଜି ଆସନ୍ତୁ ସେ ଘରକୁ, ତାଙ୍କ ସାଙ୍ଗରେ ଆଜି ମୋର କଥାବାର୍ତ୍ତା। No, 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 no. ଏ ମାଇଣ୍ଡ ଦେଖୁଛ, ବିଜନେସ୍ ମାଇଣ୍ଡ, ବିଜନେସ୍। ଏମିତି ହିଁ ବିଜନେସ୍ କରନ୍ତି। ବେପାରଟା କରିଦେଲା ନା। ସେ ଜାଣିକି ତା ସ୍ୱାମୀ ବହି ନେଇଥାଉ କି ନ ନେଇଥାଉ, ବେପାର ହେଇଗଲା ନା ତାର। ଆଉ ଗୋଟେ ବୟଫ୍ରେଣ୍ଡ ଯାଇଛି ଟାଟୁ କରିବାକୁ। ସେ ତା ଗର୍ଲଫ୍ରେଣ୍ଡକୁ ଫୋନ୍ କରି ପଚାରିଲା, "ହ୍ୟାଲୋ ଧନ, ମୁଁ ତମ ନାଁ ହାତରେ ଲେଖିବି ନା ମୋ ଛାତିରେ?" ତା ଗାର୍ଲଫ୍ରେଣ୍ଡ କହିଲା, "ତମେ ଏଠି ସେଠି ଲେଖିବା କିଛି ଦରକାର ନାହିଁ। ଯଦି ତମେ ଲେଖିବା ପାଇଁ ଚାହୁଁଛ, ହଁ, ଯଦି ଚାହୁଁଛ, ତାହେଲେ ତମ ସମ୍ପତ୍ତି କାଗଜପତ୍ରରେ ମୋ ନାଁଟା ଲେଖିଦଉନ। ଏଠି ସେଠି କାହିଁ ଲେଖିବ?" କଥାରେ ଅଛି, सीधी बात, ନୋ ବକବାସ। ଆମ ଘର ପାଖରେ ଗୋଟେ ଭାଇଟେ ଅଛନ୍ତି। ଦିନେ ସେ ବାହାରକୁ ବାହାରିଲା, ମୁଁ ତାଙ୍କୁ ଦେଖିଲି, ତାଙ୍କ ଆଖି ଏଇ ସେଟା ଫୁଲିଛି। ମୁଁ କହିଲି, "ଭାଇ, ତମ ଆଖି କେମିତି ଫୁଲିଛି?" "ନା ରେ, କାଲି ତ ଭାଉଜର ଜନ୍ମଦିନ ଥିଲା, ଆଉ ମୁଁ ତା ପାଇଁ ଘରକୁ କେକ୍ ନେଇକି ଯାଇଥିଲି। ଆଉ ସେ କେକ୍ ବାଲା ମଦ ପିଇକି ବସିଥିଲା କି ଗଞ୍ଜେଇ ଟାଣି ବସିଥିଲା ସେ ଦୋକାନରେ, ମୁଁ ଜାଣିନି। ସେ ହାତ ଭାଉଜ ନା ତପସ୍ୟା। ସେ ହାପି ବାର୍ଥଡେ ତପସ୍ୟା ଲେଖିବାକୁ ହାପି ବାର୍ଥଡେ ସମସ୍ୟା ଲେଖିଦେଇଛି, ଯୋଉଥିପାଇଁ ଆଜି ମୋର ଏ ଅବସ୍ଥା।" ଦିନେ ମୋତେ ପପୁ ଆସି କହିଲା, "ସାଙ୍ଗ, ଆଜି ଗଜବ ହେଇଯାଇଛି।" ମୁଁ କହିଲି, "କାଇଁ, ତୋର କ'ଣ ଲଟେରୀ ଫଟେରୀ ଲାଗିଗଲା କି?" "ନାଇଁ ଯେ, ମୁଁ କାହାଣୀ କହୁଛି, ଶୁଣୁ।" ମୁଁ କହିଲି, "ହଉ, ଠିକ୍ ଅଛି, କହ।" "ନା ରେ, ମୁଁ ଆଜି ବସ୍ରେ ବସିଥିଲି। ମୁଁ କଟକ ଆସିଥାନ୍ତି, ତୁ ତ ଜାଣିଥିବୁ ମୁଁ କଟକ ଆସୁଥିଲି। ମୁଁ ଆଜି ବସ୍ରେ ବସିଥିଲି, ଠିକ୍ ଗୋଟେ ଲୋକ ମୋ କାନ ପାଖରେ ଆସି ଜାତୀୟ ସଙ୍ଗୀତ ବଜେଇଦେଲା। ତୁ ତ ଭାଇ ଜାଣିଥିବୁ ମୁଁ ଦେଶଭକ୍ତି। ଯେମିତି ଜାତୀୟ ସଙ୍ଗୀତ ବଜେଇଦେଲା ମୋ କାନ ପାଖରେ, ମୁଁ ମୋର ଠିଆ ହେଇ ପଡ଼ି ପୁରା ଏମିତି ସାବଧାନ ହେଇକି ସାଲୁଟ୍ ମାରି ଛିଡ଼ା ହେଇଗଲି। ଆଉ ଯେମିତି ମୁଁ ସାବଧାନ ହେଇକି ଠିଆ ହେଇଯାଇଛି, ସେ ଲୋକଟା ଆସି ମୋ ସିଟ୍ରେ ବସି ପଡ଼ିଲା।" ରାକେଶ ବାବୁ ଅଫିସରେ ତାଙ୍କ ସାଙ୍ଗ ଦିନେଶକୁ ପଚାରିଲେ, "ଆରେ ସାଙ୍ଗ, ଆଜି କ'ଣ ଟିଫିନ୍ ଆଣିଛୁ?" ଦିନେଶ କହିଲା, "କାଇଁ, ତୁ କ'ଣ କିଛି ଖାଇକି ଆସିନୁ କି?" ରାକେଶ କହିଲା, "ନା ରେ।" ଦିନେଶ କହିଲା, "କାଇଁ, କ'ଣ ହେଇଛି?" "ନା, କାଲି ତ ଭାଉଜ ରାଗିଥିଲା, ଆଉ ତାକୁ ମୁଁ ତ ଯାଇକି ସରି କହିପାରିବିନି। ତାକୁ ହ୍ୱାଟ୍ସଆପ୍ରେ ପ୍ରିୟତମା ଲେଖିଥିଲି, ଭୁଲରେ ପ୍ରେତାତ୍ମା ଲେଖି ହେଇଯାଇଛି। ଦିନେ ମୋର ଗୋଟେ ସାଙ୍ଗଟେ ମନ କରି ବସିଥିଲା। ମୁଁ କହିଲି, "କିରେ ସାଙ୍ଗ, କ'ଣ ହେଇଛି, ଏମିତି ମନ କରି ବସିଛୁ?" ସେ କହିଲା, "ସାଙ୍ଗ, ତୁ ପୁରା କାହାଣୀ ଶୁଣିବୁ, ଶୁଣୁ।" କହିଲି, "ହଉ, ଠିକ୍ ଅଛି, କହ ପୁରା କାହାଣୀ, ମୁଁ ପୁରା ଫାଙ୍କା ଅଛି।" ସେ କହିଲା, "ମୋତେ ବାପା ପାଖକୁ ଡାକି କହିଲେ, ତୁ ପାଠ ପଢ଼ିବୁନି ତ କ'ଣ କରିବୁ? ସେଇଠୁ ମୁଁ ଆନ୍ସର୍ କଲି କି ମୁଁ ବସ୍ ଚଲେଇବି, ପରେ ଗୋଟେ ନୂଆ ବସ୍ କିଣିବି, ମୋ ସ୍ତ୍ରୀ କଲେକ୍ଟର କରିବି, ପରେ ତମ ନାଁରେ ଗୋଟେ ହସ୍ପିଟାଲ ଖୋଲିବି। ବାପା ମୋତେ ପାଖକୁ ଡାକି କହିଲେ, 'ୱାଓ, क्या ଆଇଡ଼ିଆ ହେ!' ଆଉ କହିଲୁ, ବଢ଼ିଆ ଚିନ୍ତାଧାରା ତୋର। ମୁଁ କହିଲି, ବୋଧେ କ'ଣ ମାଲ ଫାଲ ଛାଡ଼ିବେ ବୋଲି। ଆଉ ମୁଁ ମୋର ପାଖକୁ ପଳେଇଲି। ଯେମିତି ପାଖକୁ ଯାଇଛି, ବାପା ବାଉଁଆ ଚଟକଣି ଗୋଟେ ଦେଲେ ମୋ କାନ ମୁଣ୍ଡିକି, ମୋ କାନ ଭିତରେ ଧୂଆଁ ବାହାରିଲା। କହିଲେ, ଆଜି ପୁଣି ସୂର୍ଯ୍ୟବଂଶମ ଫିଲ୍ମଟା ଦେଖିଦେଇଛୁ ନା?" ଦିନେ ଗୋଟେ କପୁଲ କଥା ହେଉଥିଲେ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କହିଲା, "ମୋତେ ଗୋଟେ ଏମିତି କଥା କୁହ, ଯେମିତିରେ ମୁଁ ଖୁସି ହେବା ସହିତ ଦୁଃଖ ହେବି।" ବୟଫ୍ରେଣ୍ଡ କିଛି ସମୟ ଭାବିଲା, ତାପରେ କହିଲା, "ଆଣ୍ଟି, ତମେ ଆଜି ବହୁତ ସୁନ୍ଦର ଦେଖାହେଉଛ।" ଆଣ୍ଟି, ତମେ ଆଜି ବହୁତ ସୁନ୍ଦର ଦେଖାଉଛ। "ଆଣ୍ଟି, ତମେ ଆଜି ବହୁତ ସୁନ୍ଦର ଦେଖାହେଉଛ।" ଥରେ ଆମେ ସବୁ ସ୍କୁଲରେ ବସିଥାଉ। ସାଇନ୍ସ ଟିଚର୍ ଆସିଲେ, ତାଙ୍କ କ୍ଲାସ୍ ନେଲେ। ସାର୍ ପପୁକୁ ପଚାରିଲେ, "ଆଚ୍ଛା ପପୁ, କହିଲୁ ଆମ ସୌରଜଗତ ଥିବା ଗ୍ରହମାନଙ୍କର ନାଁ କ'ଣ?" ପପୁ ସାର୍ ସାଙ୍ଗେ ସାଙ୍ଗେ ଠିଆ ହେଇକି କହିଦେଲା, "ସାର୍, ଗ୍ରହମାନଙ୍କର ନାଁ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଆଉ ଆଉ ଇତ୍ୟାଦି ଇତ୍ୟାଦି।" ସାର୍ କହିଲେ, "ସାବାସ, ହେଲେ ଆଉ ସବୁ କ'ଣ କହ?" ପପୁ କହିଲା, "ସାର୍, ମା ତାରିଣୀଙ୍କ କୃପା ସବୁ ଭଲ ଅଛି। ଆପଣ ଆଉ ସବୁ କ'ଣ କହୁନାହାନ୍ତି, ଆପଣଙ୍କ ଖବର କ'ଣ?" ଯେଉଁ ଗାର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କୁ ଚନ୍ଦଉଛନ୍ତି, ସେ ବୟଫ୍ରେଣ୍ଡ ମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଶୁଣନ୍ତୁ। ଥରେ ଗୋଟେ ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହିଲା, "ଧନ, ମୋର 1000 ଟଙ୍କା ନିହାତି ଦରକାର ଆଉ ମୁଁ ଘରୁ ପର୍ସ ଆଣିବାକୁ ଭୁଲି ଯାଇଛି।" ବୟଫ୍ରେଣ୍ଡ କହିଲା, "କହିଦେଲ ନା ଛୋଟ କଥା, ଏଇ ନିଅ 10 ଟଙ୍କା ରଖ, ରିକ୍ସା କରିକି ଯାଅ, ତମ ଘରୁ ପର୍ସଟା ନେଇ ଆସ।" ये बड़ी अच्छी बात कही आप। ଏମିତି ହିଁ ମୁଣ୍ଡ ଖଟାନ୍ତି। ଆପଣମାନେ କ'ଣ କରିବେ? 1000 ଟଙ୍କା ଦରକାର, କୁଲି କୁଲି ହେଇ ଦେଇଦେବେ। 10 ଟଙ୍କାରେ କାମ ଚଳେଇଦେଲା। ପୁଅମାନଙ୍କ ପାଇଁ କହିଲି, ଝିଅମାନଙ୍କ ପାଇଁ କହିବିନି? ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କ ପାଇଁ କହିବି। ଥରେ ଗୋଟେ ଝିଅଟା ଗୋଟେ ପୁଅ ପାଖକୁ ଗଲା ଆଉ ତାକୁ ପୁରା ସାହିତ୍ୟିକ ୱାର୍ଡ଼ରେ କହିଲା, "ଘଡ଼ଘଡ଼ି ହେଲେ ତମ କଥା ମୋର ମନେ ପଡ଼େ, ବର୍ଷାର ପ୍ରତ୍ୟେକ ବିନ୍ଦୁରେ ତମ କଥା ମନେ ପଡ଼େ, ବର୍ଷା ପୂର୍ବରୁ ଦଉଥିବା ଶୀତଳ ପବନରେ ତମ କଥା ମୋର ମନେ ପଡ଼େ।" ପୁଅଟା ଜାଣିଗଲା ଝିଅଟା କ'ଣ କହୁଛି। ପୁଅ କହିଲା, "ତୋ ଛତା ମୋ ପାଖରେ ଅଛି, ମୁଁ ବହୁତ ଭଲ ଭାବରେ ଜାଣିଛି, ମୁଁ ଫେରେଇ ଦେବି। ପ୍ଲିଜ୍ ମୋତେ ବେଜିତ କରନା, ତ ଘରେ ନେଇ ତୋତେ ମୁଁ ଫେରେଇ